ପିଲାମାନେ ଆଜି ଆମେ ଅଭିମନ୍ୟୁ ସାମନ୍ତ ସିଂହାଙ୍କର ରଚିତ କଳାମାଣିକ ପ୍ରସଙ୍ଗଟି ଆଜି ପଢ଼ିବା। ଏହାକୁ ସୁନ୍ଦର ସ୍ୱରରେ ପ୍ରଥମେ ଗାଇବା, ତାପରେ ଏହାକୁ ଶୁଣି ସାରିଲା ପରେ ତୁମେମାନେ ଏହାକୁ ସୁନ୍ଦର ସ୍ୱରରେ ଗାନ କରିବ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତା ମୋ କଳାମାଣିକରେ। ନିଧନ ସଂକାଳୀ ମୋର ଦରିଦ୍ର ପସରା ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନହାରା କଳାମାଣିକରେ। ମୋ ଜୀବନ ତୁହି ନୟନ ପ୍ରତିମା ତୋତେ କୃପା ସରି ହେବ ମୋର ସୁଖ ସୀମା କଳାମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ ଜନକ ଜନନୀ ସୁଖ କାହିଁ ପାଇ ସାରୁ କଳାମାଣିକରେ। ବୃଦ୍ଧ କାଳେ ତୁମ ଘର ଏକଇ ନନ୍ଦନ ହୃଦ ତାପ ବିନାଶନେ ତୁ ହରି ଚନ୍ଦନ କଳାମାଣିକରେ। କୋଟିକା ଧାମ ସର ନରୁଚଇତ ତେ ନାଚି ଲାଞ୍ଚ ମାଗୁଥାଉ ଲବଣୀକେ ମନ୍ତେ କଳାମାଣିକରେ। ତୋଳି ମୁଁ ଧଇଲେ ଗୋଳି ହୋଇ ଯାଉ ତୁହି ତୋ ଦୁର୍ବଳ ଦେଖି କାହିଁ ପଶିବି ମୁଁ କଳାମାଣିକରେ। ଡାକିନି ଲୋ ଭାନ୍ତି ବୋଲି ଡରୁଥାଇ ମନେ ବାର ବାର ବାରୁଥାଇ ଯିବା ପାଇଁ ବନେ କଳାମାଣିକରେ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି ମୁଣ୍ଡ ପୁଣି ଛାଡ଼ି ଦେବି ବନକୁ କାହିଁକି କଳାମାଣିକରେ। ଝାଳ ବହୁଥିବଙ୍କୁ ଲାଗି ଝାଞ୍ଜି ଖରା ଶ୍ରମ ପାଇ ତରୁ ତଳେ ବସୁଥିବୁ ପରା କଳାମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କଠ ଉଛତା ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଳାମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ସନକୁ ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳାମାଣିକରେ। ନମସ୍କାର। ଆଜି ସୁନ୍ଦର ଲାଗିଥିବ ଏହାକୁ ସମସ୍ତେ ସ୍ୱରରେ ସୁନ୍ଦର ଭାବରେ ଏ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ରଚିତ କଳାମାଣିକ ପ୍ରସଙ୍ଗଟିକୁ ସୁନ୍ଦର ସ୍ୱରରେ ଗାଇବା। ଏହାର ଶବ୍ଦ କାଠିନ୍ୟ ଶବ୍ଦର ଦୂରୀକରଣ କରିବା ପାଇଁ